ମୁଁ ଲୀନା ଶତପଥୀ ଓରଫ ଟିକିଲି ଉପସ୍ଥାପନା କରିବାକୁ ଯାଉଛି ମୋ ନିଜ କବିତା ଏକାନ୍ତ ସେ ତ ନିଆରା। ନିଜ ନିଜ ଜୀବନରେ କେବେ ନା କେବେ, କେଉଁଠି ନା କେଉଁଠି ସଭିଏଁ ଖୋଜନ୍ତି ଏଇ ଏକାନ୍ତ। ତେବେ ଏକାନ୍ତକୁ ଏତେ ଘୃଣା କାହିଁକି? କାହିଁକି ସମସ୍ତଙ୍କ ଆଖିରେ ଏକାନ୍ତର ମଣିଷଟି ସବୁବେଳେ ପ୍ରଶ୍ନବାଚୀ ହୋଇଉଠେ? ନିଜକୁ ଆକଳନ କରିବାକୁ ହେଲେ, ନିଜ ଅନ୍ତର୍ମନକୁ ଶୁଣିବାକୁ ହେଲେ ଏଇ ଏକାନ୍ତର ଯେ ନିହାତି ଆବଶ୍ୟକ। ଏଇ ସଂଘର୍ଷ ଭରା ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଟିକିଏ ଏକାନ୍ତକୁ ହିଁ ତ ଲୋଡ଼ିଥାନ୍ତି। ଜଣେ ଏକାନ୍ତରେ ମନ ଖୋଲି ହସିପାରେ, ଜଣେ ଏକାନ୍ତରେ ମନ ଭରି କାନ୍ଦିପାରେ, ଜଣେ ଏକାନ୍ତରେ ମନ ଇଚ୍ଛା କାହାକୁ ବିଦ୍ରୂପ ବି କରିପାରେ। ପ୍ରେମୀ ଯୁଗଳ ସଦା ଏହି ଏକାନ୍ତର ଅପେକ୍ଷାରେ ଥାଆନ୍ତି। ବୃଦ୍ଧ ପିତାମାତା ବୋହୂଠାରୁ ଏକାନ୍ତରେ ପୁଅକୁ କିଛି କହିବାକୁ ଚାହିଁ ବସିଥାନ୍ତି। ସଦ୍ୟ ବିବାହିତା ଝିଅଟିଏ ନିଜ ମାଆକୁ ଏକାନ୍ତରେ କିଛି କହିବାକୁ ହିଁ କାମନା କରେ। ଭଗବାନଙ୍କୁ ଡାକିବାର ସେ ନିରୋଳା ମୁହୂର୍ତ୍ତକୁ ଆମେ ଏକାନ୍ତ ହିଁ ତ କହିଥାଉ। ଯାହା ଅପ୍ରକାଶ ରହେ ସମସ୍ତଙ୍କ ଆଗେ, ଏକାନ୍ତରେ ତାହାର ପରିପ୍ରକାଶ ହୋଇଥାଏ। କେହି କେହି ଏକାନ୍ତରେ ଭରପୁର ମଜା ନେଇଥାନ୍ତି। କିଛି ଜରୁରୀ କାମ ଏକାନ୍ତରେ ହିଁ ସୁଚାରୁ ରୂପେ ଜଣେ ଠିକ୍ କରିଥାଏ। ଏକାନ୍ତ ସେ ତ ଖୁବ୍ ନିଆରା। ନିଜ ନିଜ ଜୀବନରେ କେବେ ନା କେବେ, କେଉଁଠି ନା କେଉଁଠି ସଭିଏଁ ଖୋଜନ୍ତି ଏଇ ଏକାନ୍ତ। ଏଇ ଜଟିଳ ଦୁନିଆରେ ସମସ୍ତେ ପର। ଏକାନ୍ତରେ ବ୍ୟକ୍ତି ନିଜକୁ ବିଶ୍ଳେଷଣ କରି ସମାଧାନର ବାଟ ମଧ୍ୟ ନିଜେ ହିଁ କାଢ଼ିଥାଏ। ନିଜ ଭିତରେ ଥିବା ଦ୍ୱନ୍ଦ୍ୱକୁ ନେଇ ସେ ସମାନ୍ତରାଳରେ ଗତି କରିଥାଏ। ଯେ ଯେତେ ପ୍ରାଚୁର୍ଯ୍ୟରେ ରହୁ କି ନିଜ ଲୋକଙ୍କ ଗହଣରେ ରହୁ, ଟିକିଏ ଏକାନ୍ତର ଆବଶ୍ୟକତା ସେ ନିଶ୍ଚୟ ଚାହେଁ। ଏକାନ୍ତ ସତରେ ବହୁ ମୂଲ୍ୟବାନ। ଏହାର ନା ଆମେ କ୍ରେତା ହୋଇପାରୁ ନା ବିକ୍ରେତା। ଏହା ବଡ଼ ମୂଲ୍ୟବାନ। ସମସ୍ତେ ଏହାକୁ ବହୁତ ଭଲ ପାଆନ୍ତି। ଏକାନ୍ତ ନିଜର ଜଣେ ପ୍ରକୃତ ସାଥୀ। ଏକାନ୍ତରେ ଜଣେ ଆତ୍ମସନ୍ତୋଷ ପାଏ। ନିଜକୁ ପଚାରି ଦେଖ, ନିଜ ଅନୁଭୂତିରେ ନିଜକୁ ଖୋଜ। କେବେ ନା କେବେ ଆମେମାନେ ହିଁ ଏକାନ୍ତର ମୂକ ସାକ୍ଷୀ ଥିଲେ, ରହିଛୁ ଏବଂ ରହିଥିବା ମଧ୍ୟ। ହଁ ନା, ଏକାନ୍ତ ସେ ତ ନିଆରା। ନିଜ ନିଜ ଜୀବନରେ କେବେ ନା କେବେ, କେଉଁଠି ନା କେଉଁଠି ସଭିଏଁ ଖୋଜନ୍ତି ଏଇ ଏକାନ୍ତ। ଏକାନ୍ତ ସେ ତ ଖୁବ୍ ନିଆରା।